ଜୟ ଜଗନ୍ନାଥ ଫ୍ରେଣ୍ଡସ୍। SSD ସ୍କୁଲର କିଛି ଯେଉଁଟାକି ସେବକ ସେବିକା, ଆପଣ 1 ଟୁ 8 ପର୍ଯ୍ୟନ୍ତ ସ୍କୁଲର ଲିଷ୍ଟ କିଛି ଆମ ପାଖରେ ହସ୍ତଗତ ହୋଇଛି। ତା ସହିତ SSD case update କ'ଣ ରହିଛି, OTET ଏକ୍ଜାମର ଯେଉଁ ନ୍ୟୁ ଡେଟ୍ ପୁଣି ଆସିସାରିଛି ଏବଂ ଓଡ଼ିଶାରେ ଟପ୍ 10 ସ୍କୁଲ ଭିତରେ SSD school ମଧ୍ୟ ରହୁଛି। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁ, ଫୁଲ୍ ଇନଫର୍ମେସନ୍ ପାଇବେ। ଫାଷ୍ଟରୁ କହିଦେଉଛି ଯେ ଏଇ ଯେଉଁ SSD school ଲିଷ୍ଟରେ ଏଇଟା ଅଫିସିଆଲି ଯେଉଁଟାକି OSSC ତରଫରୁ ଆସିନାହିଁ। ଏଇଟା ଆପଣମାନେ ଯେତେବେଳେ ଆପଣମାନଙ୍କର ଫାଇନାଲ୍ ଲିଷ୍ଟ ଆସିଯିବ OSSC ସାଇଟ୍ରେ, ଆପଣ DWO office ଗଲେ ସେଇଠାରେ ହିଁ ଆପଣମାନଙ୍କୁ ବିଭିନ୍ନ ସ୍କୁଲ ଲିଷ୍ଟ ଦେଖାଇଦେବେ। ତ ଏଇଟା ଆପଣ ନନ୍ ଅଫିସିଆଲି ଭାବରେ ଭାବନ୍ତୁ। ଏଇ ସ୍କୁଲ ଅନୁଯାୟୀ ଆପଣ ପ୍ରିପାରେସନ୍ କରୁଥାନ୍ତୁ ଯେ କେଉଁ ସ୍କୁଲରେ ଆପଣ ପାଖ ହେବ, ନିଶ୍ଚିତ ଭାବରେ ଜଏନ୍ କରିବେ। ତ ଦେଖନ୍ତୁ, ଯେଉଁଟାକି ପ୍ରଥମେ ଅଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବାଲିଶଙ୍କରା, ଯେଉଁଟାକି ଆପଣମାନଙ୍କର ବ୍ଲକରେ ଯେଉଁ ଆଶ୍ରମ ସ୍କୁଲଟି ଅଛି, ବୈରାକାଲଡିହି ଆଶ୍ରମ ସ୍କୁଲ, ଆପଣମାନେ ଦେଖିପାରୁଛନ୍ତି। ନେକ୍ସଟ ରହୁଛି ରାଇଡିହି ଆଶ୍ରମ ସ୍କୁଲ, ସୁନ୍ଦରଗଡ଼ରେ ବରଗାଁव ଯେଉଁଟାକି ବ୍ଲକରେ ଅଛି। ନେକ୍ସଟ ମଧ୍ୟ ସୁନ୍ଦରଗଡ଼ରେ ଏକମା ଆଶ୍ରମ, ଯେଉଁଟାକି ବରଗାଁରେ ମଧ୍ୟ ରହିଛି। ତା ସହିତ ବିଶ୍ରାରେ ଆପଣ ଦେଖିପାରୁଛନ୍ତି ଏର୍ଲା ଆଶ୍ରମ ସ୍କୁଲ ବିଶ୍ରାରେ। ଆଉ ଗୋଟେ ଅଛି ମହିପାଣି ସେବାଶ୍ରମ। ଯେଉଁମାନଙ୍କର ଏଇସବୁ ଜିଲ୍ଲାରେ ହେଇଛି ସୁନ୍ଦରଗଡ଼, ନିଶ୍ଚିତ ଭାବରେ ଦେଖନ୍ତୁ। ଯୋଡ଼ାବନ୍ଧ ଆଶ୍ରମ ସ୍କୁଲ, ଯେଉଁଟାକି ଗୁରୁଣ୍ଡିଆରେ, ଆଉ ହେମଗିରିରେ ମଧ୍ୟ, ସୁନ୍ଦରଗଡ଼ ହେମଗିରିରେ ମଧ୍ୟ ଅଛି ରାଇଚରଣ ସେବା ଆଶ୍ରମ ସ୍କୁଲ। ସେଇଭଳି ଯଦି ଆମେ ଦେଖିବା ଗଭର୍ଣ୍ଣମେଣ୍ଟ ଆଶ୍ରମ ସ୍କୁଲ ଲାହାଣ୍ଡା, ଯେଉଁଟାକି ନୂଆଗାଁव ବ୍ଲକରେ ଆପଣମାନଙ୍କର ଦେଖିବାକୁ ମିଳିବ। ତା ସହିତ ରାଜଗାଙ୍ଗପୁରରେ ଆପଣମାନଙ୍କର କୁକୁଡ଼ାମୁଣ୍ଡା ସେବାଶ୍ରମ ଅଛି। ଟାଙ୍ଗରାପାଲିରେ ମଧ୍ୟ ପିଠା ଭୂଇଁ ଆଶ୍ରମ ସ୍କୁଲ, ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତାପରେ ଯଦି ଆସିବା ଆମେ କେଉଁଝର ଜିଲ୍ଲାକୁ, ଗଭର୍ଣ୍ଣମେଣ୍ଟ ଆଶ୍ରମ ସ୍କୁଲ ବାଉଁଶଗଡ଼, ଯେଉଁଟାକି ଆନନ୍ଦପୁର ବ୍ଲକରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ସେଭଳି ଆନନ୍ଦପୁରରେ ଆଉ ଗୋଟେ ଅଛି ଗଭର୍ଣ୍ଣମେଣ୍ଟ ଆଶ୍ରମ ସ୍କୁଲ କୋଳିମାଟି। 1 ଟୁ 8 ପର୍ଯ୍ୟନ୍ତ ଯେଉଁଟାକି ଆପଣମାନଙ୍କୁ ସେବକ ସେବିକା ପୋଷ୍ଟରେ ଦେଖିପାରିବେ। ବାଉଁଶପାଳ ଆଶ୍ରମ ସ୍କୁଲ କେଉଁଝର ବାଉଁଶପାଳରେ ଅଛି। ବାଉଁଶପାଳରେ ଆଉ ଗୋଟେ ଅଛି ବାୟା ପଣ୍ଡାଡାର ଆଶ୍ରମ ସ୍କୁଲ, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି। ନେକ୍ସଟ ଯଦି ଦେଖିବା, ବାଉଁଶପାଳରେ କାଞ୍ଜିପାଣି ବଏଜ ଆଶ୍ରମ ଅଛି। ସୁଆକାଟି ଆଶ୍ରମ ସ୍କୁଲ କେଉଁଝର ବାଉଁଶପାଳରେ ମଧ୍ୟ ଆଭେଲେବୁଲ୍ ରହିଛି। ତା ସହିତ କେଉଁଝରରେ ଘସିପୁରାରେ ଯଦି ଦେଖିବା, ଗଭର୍ଣ୍ଣମେଣ୍ଟ ଆଶ୍ରମ ସ୍କୁଲ କାଠପାଳ ଦେଖିବାକୁ ମିଳିବ। ଗଭର୍ଣ୍ଣମେଣ୍ଟ ଆଶ୍ରମ ସ୍କୁଲ ନରାଡ଼ା, ଯେଉଁଟାକି ଘସିପୁରା ବ୍ଲକରେ ଆପଣମାନେ ଦେଖିବାକୁ ପାଇବେ। ସେଇଭଳି ଯଦି ଆମେ ଦେଖିବା, ଗଭର୍ଣ୍ଣମେଣ୍ଟ ଆଶ୍ରମ ସ୍କୁଲ କୋହ୍ଲାବେଡ଼ା, ଯେଉଁଟାକି ଘସିପୁରାରେ। ଘଟଗାଁରେ, କେଉଁଝର ଘଟଗାଁରେ ଆମେ ଯଦି ଦେଖିବା, ପୁରୁମୁଣ୍ଡା ଆଶ୍ରମ ସ୍କୁଲ ଦେଖିବା। ସେଇଭଳି ଝୁମ୍ପୁରାରେ ଅଛି ଆସନପାଟ ଆଶ୍ରମ ସ୍କୁଲ। କାଶୀପାଳ ଆଶ୍ରମ ସ୍କୁଲ ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି ଝୁମ୍ପୁରାରେ। ନେକ୍ସଟ ଯଦି ଆଉ ଦେଖିବା ଆମେ, ମୁରୁସୁଆନ ଆଶ୍ରମ ସ୍କୁଲ କେଉଁଝର ଝୁମ୍ପୁରାରେ ଅଛି। ଗଭର୍ଣ୍ଣମେଣ୍ଟ ଆଶ୍ରମ ସ୍କୁଲ ଧୋବା କୁଚୁଡ଼ା, ଯେଉଁଟାକି ଯୋଡ଼ା ବଡ଼ବିଲ ଯେଉଁ ସାଇଡ଼୍ରେ, ସେଇଠି ଦେଖିବାକୁ ମିଳିବ। ତ ନିଶ୍ଚିତ ଭାବରେ ଯେଉଁଟା ଆପଣଙ୍କର ପାଖ ହେବ, ଆଜିଠୁ ସେଥିପାଇଁ ରେଡ଼ି ହେଇକି ଥାଆନ୍ତୁ। ଆପଣଙ୍କର ଫାଇନାଲ୍ ଲିଷ୍ଟଟି ଆସିସାରିଲା ପରେ ହିଁ ଆପଣମାନେ ଗଭର୍ଣ୍ଣମେଣ୍ଟ ଏସ୍ ଗୁଆଲିରେ, ଯେଉଁଟାକି ଯୋଡ଼ାରେ ଅଛି। ଗଭର୍ଣ୍ଣମେଣ୍ଟ ଆଶ୍ରମ ସ୍କୁଲ କେଟାଙ୍ଗ, ଯେଉଁଟା ପାଟନାରେ ଅଛି। ତ ଏଇସବୁ ସ୍କୁଲ ଗୁଡ଼ା ସବୁ ଆପଣଙ୍କୁ ଫାଷ୍ଟରୁ ମୁଁ କହିଦେଇଛି ଯେଟା ଅଫିସିଆଲି ନୁହେଁ, ନନ୍ ଅଫିସିଆଲି। ଯେହେତୁ ଆମ ପାଖକୁ ଯାହା ବି କିଛି ଇନଫର୍ମେସନ୍ ଆସିଛି, ଆପଣମାନଙ୍କ ପାଖକୁ ଆଜି ପର୍ଯ୍ୟନ୍ତ ସେୟାର କରିଛନ୍ତି, ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ସେୟାର କରୁଛନ୍ତି। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିଲେ ଭିଡ଼ିଓଟିକୁ ମୋର୍ ସେୟାର କରନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରି ନିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଯଦି ଆପଣ କ'ଣ ଆଉ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଆପଣ ଅନ୍ୟ କୌଣସି ଜିଲ୍ଲାରେ ଚାହୁଁଥାନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମଧ୍ୟ କରିବେ, ଆମେ ମଧ୍ୟ ପ୍ରୋଭାଇଡ଼ କରିବା। ନିଶ୍ଚିତ ଭାବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିନେବେ। ତ ଆଉ କେଉଁଝରରେ ଦୁଇଟି ରହିଗଲା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆଶ୍ରମ ସ୍କୁଲ ନୂଆ ଖମାଣ, ଯେଉଁଟାକି ପାଟନାରେ, ଗଣ୍ଡବେଡ଼ା ଆଶ୍ରମ ସ୍କୁଲ, ଯେଉଁଟାକି ସାହାରପଡ଼ା। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ହେଲ୍ପଫୁଲ୍। ଆଉ ମଧ୍ୟ ଯେଉଁଟାକି ରାମଚନ୍ଦ୍ରପୁର ଏସ୍, କେଉଁଝର ସାହାରପଡ଼ା, ଗଭର୍ଣ୍ଣମେଣ୍ଟ ଆଶ୍ରମ। କାଟେନିସିପାସି, ଯେଉଁଟାକି ତେଲକୋଇରେ। ତେଲକୋଇରେ ଆଉ ଗୋଟେ ଅଛି ଗଭର୍ଣ୍ଣମେଣ୍ଟ ଆଶ୍ରମ ସ୍କୁଲ ସିନ୍ଧୁରିଆ, ଗଭର୍ଣ୍ଣମେଣ୍ଟ ଆଶ୍ରମ ସ୍କୁଲ ରାଇସୁଣା, କେଉଁଝର, ତେଲକୋଇ। ତ ୟାରି ଭିତରେ କହିଦେଉଛି, ଯେଉଁ ଏସ୍ଏସ୍ଡିରେ ଆପଣମାନଙ୍କର କାଉନସେଲିଂ ପ୍ରାୟତଃ ଶେଷ ହୋଇସାରିଛି। 50ରୁ ଆପଣ 60 ଆରାଉଣ୍ଡ ଯେଉଁ ପୋଷ୍ଟ ରହିଛି ତ ରିଜର୍ଭ ହେଇକି, ତ ନିଶ୍ଚିତ ଭାବରେ ଏହାର ଯେଉଁ ପିଲାମାନେ ଯେଉଁ ସ୍ପେଶାଲ ସିଟ୍ରେ କେସ୍ କରିଥିଲେ, 22ରୁ 29 ଭିତରେ ଯେକୌଣସି ଡେଟ୍ ଗୋଟେ ଆସିବାର ଥିଲା। 22-23 ତାରିଖ ଯାଇସାରିଲାଣି, ଏପର୍ଯ୍ୟନ୍ତ ସେପରି ଲିଷ୍ଟିଂ ହେଇନାହିଁ। ତ ଆଶା କରାଯାଉଛି 29 ପୂର୍ବରୁ ବା 29 ଡେଟ୍ ମଧ୍ୟରେ ଆପଣମାନଙ୍କର ନିଶ୍ଚିତ ଭାବରେ ଡେଟ୍ ପଡ଼ିଯାଉଛି। ଆଉ ନିଶ୍ଚିତ ଭାବରେ ସିଓର ରହିଥାନ୍ତୁ ଯେ ଜୁଲାଇ ଲାଷ୍ଟ ଭିତରେ ଆପଣମାନେ ପୋଷ୍ଟିଂ ପାଉଛନ୍ତି ସ୍କୁଲରେ। ଅଗଷ୍ଟ ମାସରେ ଆପଣ ସ୍କୁଲରେ ହିଁ ଅଗଷ୍ଟ 15 ପାଳିବେ। ନିଶ୍ଚିତ ଭାବରେ ଖୁସି ହେଇଯାଆନ୍ତୁ। ଭିଡ଼ିଓଟି ମୋଟ ସେୟାର କରନ୍ତୁ ଏବଂ ଲାଇକ୍ କରିବାକୁ ହେଳା କରନ୍ତୁ ନାହିଁ। ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସେଇଭଳି ଯଦି ଏବେ ନୂଆପଡ଼ା ପାଇଁ ଗୋଟେ ପିଲା ଜଣେ ଭାଇ କମେଣ୍ଟ କରିଥିଲେ, ନିଶ୍ଚିତ ଭାବରେ ନୂଆପଡ଼ାରେ ଦେଖନ୍ତୁ, ଏଇସବୁ ଲିଷ୍ଟଟି ଆପଣମାନେ ପଢ଼ିପାରୁଥିବେ। ଚିକାନଚୁଆ ଏସ୍ଏସ୍ଡି, ବାଗଲୋର ଏସ୍ଏସ୍ଡି ୟୁପିଏସ୍, ପାହାଡ଼ସରା ଏସ୍ଏସ୍ଡି ୟୁପିଏସ୍, ନୂଆପଡ଼ା। ତ ଏଇସବୁ ସ୍କୁଲ ଆପଣମାନେ ନିଜେ ଦେଖିପାରୁଛନ୍ତି। ତ ଆଶା କରୁଛି ଆପଣମାନେ ଯଦି ପିଡିଏଫ୍ଟି ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ମୁଁ ଏହାକୁ ସେୟାର କରିଦେବି ମୋ ଟେଲିଗ୍ରାମରେ। ଟେଲିଗ୍ରାମ ଲିଙ୍କ ମଧ୍ୟ ଦେଇଦେଉଛି ଡେସ୍କ୍ରିପସନ୍ରେ। ଲାଷ୍ଟଲି କହୁଛି ଯେ ଏଇଟା ଆଉ ବରଗଡ଼ ଡିଷ୍ଟ୍ରିକ୍ଟ, ଏଇ ନୂଆପଡ଼ା, ବରଗଡ଼ ଆଉ କେଉଁଝର ଆଉ ସୁନ୍ଦରଗଡ଼, ଏଇ ଚାରି ପାଞ୍ଚଟି ଡିଷ୍ଟ୍ରିକ୍ଟର ହିଁ ଆଭେଲେବୁଲ୍ ଥିଲା। ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିଛି। ନିଶ୍ଚିତ ଭିଡ଼ିଓଟି ହେଲ୍ପଫୁଲ୍ ହେଇ। ତ ବାରମ୍ବାର ଓଟିଇଟି ଏକ୍ଜାମ୍ ଡେଟ୍ ବାରମ୍ବାର ଘୁଞ୍ଚି ଚାଲିଛି, ଜାଣିପାରୁଛନ୍ତି। 5 ଜୁଲାଇକୁ ପୁଣି ଘୁଞ୍ଚିଛି। ପେପର୍ 1, ପେପର୍ 2ର ଟାଇମିଂ ମଧ୍ୟ ଦେଖିପାରୁଛନ୍ତି। ଯଦି ଆପଣମାନେ ଓଟିଇଟିର ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିସାରିଛନ୍ତି, ତ ନିଶ୍ଚିତ ଭାବରେ ସେଠାରେ ଯେଉଁଟା ଆପଣମାନଙ୍କର 28/6 ଲେଖା ଥିଲା, ସେଇଟା 5/7 ବୋଲି ଆପଣ ପଢ଼ିନେବେ। ଆଉ ଯାହା ସବୁ ଆପଣମାନଙ୍କର ସେଣ୍ଟର ଆସିଛି, ନିଶ୍ଚିତ ଭାବରେ ସେଇ ସେଣ୍ଟର ହିଁ ରହିବ। କିଛି ଏଥିରେ ଅସୁବିଧା ହେବ ନାହିଁ, କାରଣ ଅଲରେଡ଼ି ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ଆସିସାରିଥିଲା। ତା ସହିତ ଓଡ଼ିଶା ସ୍କୁଲ ନ୍ୟାସନାଲ୍ ଲେବୁଲରେ ଆପଣମାନଙ୍କର ଦେଖନ୍ତୁ, ପ୍ରଥମେ ଖଇରାବଣି ଆଶ୍ରମ ସ୍କୁଲ। ଦେଖନ୍ତୁ, ଏଇ ଆଶ୍ରମ ସ୍କୁଲ ପାଇଁ ଆପଣ ମନା କରୁଛନ୍ତି ଆମେ ଯିବୁ ନାହିଁ, କିନ୍ତୁ ଆଶ୍ରମ ସ୍କୁଲ ପିଲା ଦେଖନ୍ତୁ, ନ୍ୟାସନାଲ୍ ଲେବୁଲରେ ଯେଉଁଟାକି ଓଡ଼ିଶାରେ ସାଇନିଂ କରିଛି, ଟପ୍ 10ରେ ଆପଣ 1 ନମ୍ବରରେ ରହିଛି ଆପଣମାନଙ୍କର ଆଶ୍ରମ ସ୍କୁଲ। ହାଟିଆଶିଳ ପିଏସ୍ ନୟାଗଡ଼ରେ, ଯେଉଁଟାକି ଗୋବିନ୍ଦପୁର ପ୍ରାଇମେରୀ ସ୍କୁଲ ଜଗତସିଂହପୁର, ବୀଣାପାଣି ୟୁପିଏସ୍ କେନ୍ଦ୍ରାପଡ଼ା, ଫୁଲକାନି ନୋଡ଼ାଲ କେଉଁଝର, ଚନ୍ଦ୍ରଶେଖର ଦେବ ଗଭର୍ଣ୍ଣମେଣ୍ଟ high school Khordha, Serapali GM high school Sonepur, ତା ସହିତ ମହେନ୍ଦ୍ର ତନୟ ଆଶ୍ରମ ସ୍କୁଲ ପୁଣି ଗୋଟେ ଦେଖନ୍ତୁ ଗଜପତିରେ ଅଛି, BM Patnaik government ଅପର ପ୍ରାଇମେରୀ ସ୍କୁଲ ସମ୍ବଲପୁର, ରାବାଞ୍ଜ ପିଏସ୍ କନ୍ଧମାଳ। ତ ଟପ୍ 10 ଭିତରେ ଆପଣ ଦେଖିଲେ ଦୁଇ ଦୁଇଟି ପାଖାପାଖି, ଦୁଇରୁ ଅଧିକ ଆଶ୍ରମ ସ୍କୁଲ ମଧ୍ୟ ରହିଛି। ନିଶ୍ଚିତ ଭାବରେ ଆପଣମାନେ ଯାଆନ୍ତୁ। ପ୍ରମୋସନ୍ ଲିଷ୍ଟ ମଧ୍ୟ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇ ହେବ ଯେ କିଭଳି ଭାବରେ ଆଶ୍ରମ ସ୍କୁଲରେ ଡାଇରେକ୍ଟ ସେବକ ସେବିକାରୁ ସେମାନେ ପ୍ରମୋସନ୍ ହେଇକି ଟିଜିଟିକୁ ଯାଇଛନ୍ତି। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଅନ୍ୟ କୌଣସି ଜିଲ୍ଲାର ସ୍କୁଲ ଲିଷ୍ଟ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଭାବରେ ପ୍ରୋଭାଇଡ଼ କରିଦିଆଯିବ। ଏଇ ଯେଉଁ ଲିଷ୍ଟଟା ଆପଣ ଦେଖିଲେ, ଏଇଟା ଟେଣ୍ଟେଟିଭ୍, ଯାହାକି ଆମ ପାଖରେ ଯାହା ହସ୍ତଗତ ହୋଇଥିଲା, ସେଇଟା ହିଁ ଆପଣମାନଙ୍କୁ ସେୟାର କରାଗଲା। ଅଫିସିଆଲି ଯେତେବେଳେ ଆପଣମାନଙ୍କର OSSSC ତରଫରୁ ଆସିଯିବ, OSSSC ଆପଣଙ୍କୁ ନୋଟିସ୍ ଦେବ। ଆପଣ DWO office ଯେତେବେଳେ ଯିବେ ସ୍କୁଲ ଚଏସ୍ ପାଇଁ, ସେତେବେଳେ ହିଁ ସେଇଠି ଲିଷ୍ଟଟି ଆପଣ ପାଇବେ। ସେଇ ଜିଲ୍ଲାର କେତୋଟି ଭ୍ୟାକେନ୍ସି ଥିଲା କେଉଁ ସ୍କୁଲରେ, ସେଇଠି ହିଁ ଆପଣମାନେ ଅରିଜିନାଲି ପାଇଯିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଲେକ୍ଚର, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ। ଭିଡ଼ିଓଟିକୁ ସେୟାର କରିବା ସହିତ ସବସ୍କ୍ରାଇବ୍ କରିନେବେ। Thank you for watching. Jay Jagannath, Vande Mata.